କୌଣସି ଗୁରୁବାରରେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ରାତି 4 ଆପଣ ସ୍ନାନ ତର୍ପଣ ଆଦି ସାରି ସୂତା ବସ୍ତ୍ର ପରିଧାନ କରିବେ ଏବଂ ସୂତା ଆସନରେ ବସି ଆପଣ ପୂର୍ବକୁ ମୁଖ କରି ଗୋଟିଏ ସୂତାରେ ଗୋଟିଏ ଲେମ୍ବୁ 7 କଞ୍ଚା ଲଙ୍କା ଛୁଞ୍ଚି ସାହାଯ୍ୟରେ ଗୁନ୍ଥିବେ ଗୋଟିଏ ଲେମ୍ବୁ 7 କଞ୍ଚା ଲଙ୍କା ଛୁଞ୍ଚି ସାହାଯ୍ୟରେ ବାନ୍ଧିବେ ଏବଂ ସେଥିରେ ସିନ୍ଦୁର କୁଙ୍କୁମ ଲଗାଇ ନିଜର ଯେ ଆରାଧ୍ୟ ଦେବତା ଭଗବାନ ତାଙ୍କୁ ସ୍ମରଣ କରି ଆପଣ ଘର କବାଟ ବା ଝରକାରେ ଦୁଆର ବନ୍ଧ ଉପରେ ଝୁଲେଇଦେବେ ଝର କବାଟ ବା ଦୁଆର ଝୁଲେଇଦେବେ କାହିଁକି ଝୁଲେଇଦେବେ କାହିଁକିନା ସେଇ ମାଳାରେ ପବନ ବାଜି ତୁମ ଘରେ ପଶିଲେ ଜାଣିବ ଯେ ତୁମ ଘରକୁ ଭଲ ଶୁଭ ଜିନିଷ ଆସୁଛି ସୁଖ ଶାନ୍ତି ମିଳିବ ସର୍ବବିଧ ମଙ୍ଗଳ ହେବ ଚାକିରି ଭିତରେ ଉନ୍ନତି ହେବ ଝିଅ ବାହା ହେଇପାରୁନି ତ ବାହା ହେବ ଏଇଟା ଇମ୍ପୋର୍ଟାଣ୍ଟ କଥା ଏବଂ ସମସ୍ତଙ୍କ ସହିତ ଆନ୍ତରିକତା ବଢ଼ିବ ସେଇଦିନ ଯେଉଁଦିନ ବାନ୍ଧିବେ ଗୁରୁବାର ଦିନ ସେଦିନ ଗୃହର କର୍ତ୍ତା ବ୍ରହ୍ମଚର୍ଯ୍ୟ ପାଳନ କରିବ ଅର୍ଥ ସ୍ୱାମୀ ସ୍ତ୍ରୀ ଅଲଗା ଶଯ୍ୟାରେ ଶୟନ କରିବେ ଏହା ମଙ୍ଗଳଦାୟକ କଥା ଘରର ମଙ୍ଗଳ ହେବ ଜୟ ଶ୍ରୀରାମ।